କବି କବି ରଘୁନାଥ ଦାସଙ୍କର ଶରୀର ତତ୍ତ୍ୱ ଭଜନଟି। ବୋହୂ ଚାଲି ନ ଜାଣିଲ, ପାଦ ପଡୁଥାଏ ବଙ୍କା। ଯେଉଁଦିନ ବୋହୂ ସଳଖି ଚାଲିବ, ଘରେ ପଡିଯିବ ଡକା। ଏଇ ତତ୍ତ୍ୱପୂର୍ଣ୍ଣ ଭଜନଟି, ଏଇ ମନମତାଣିଆ ଭଜନଟି ଯେକୌଣସି ସ୍ଥାନରେ, ପାଲା ହେଉ ବା ଦାସକାଠି ହଉ ବା ଭଜନ ସମାରୋହ ହଉ କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ ଏଇ ଭଜନଟି ଗାଇଲେ ଶ୍ରୋତାମାନଙ୍କ ମନ ପୁଲକିତ ହୋଇ ଉଠେ। ଏହାର ପ୍ରଥମ ପଦର ମୀମାଂସା କରିଥିଲି ମୁଁ ଗଲାକାଲି। ଆଜି ତାର ଦ୍ୱିତୀୟ ପଦ। ଯେଉଁ ଦିନ ବୋହୂ ବାପ ଘର ଛାଡି ଆସିଲା ଶ୍ୱଶୁର ଘରକୁ, ଆପଣା ପତିର ସଙ୍ଗେ ସାଙ୍ଗ ନାହିଁ, ଆପଣା ପତିର ସଙ୍ଗେ ସାଙ୍ଗ ନାହିଁ, ରସ ରସାଏ ସେ ପରକୁ। ବୋହୂ ଚାଲି ନ ଜାଣିଲ, ପାଦ ପଡୁଥାଏ ବଙ୍କା। ଯେଉଁଦିନ ବୋହୂ ବାପ ଘର ଛାଡି ଆସିଲା ଶ୍ୱଶୁର ଘରକୁ, ବୋହୂର ବାପଘର, ବୋହୂ କିଏ ନା ପ୍ରାଣବାୟୁ ରୂପକ ଜୀବାତ୍ମା ଏବଂ ତାର ବାପଘର କିଏ ନା ମାତୃଗର୍ଭ। ମାତୃଗର୍ଭରେ ସେଇ ସର୍ବନିୟନ୍ତା, ସେଇ ଚୂଡାମଣି ପ୍ରଭୁ ଭଗବାନ ତାକୁ ସ୍ଥାପନ କଲେ ଜୀବାତ୍ମାକୁ। ଏବଂ ଜୀବାତ୍ମା ସେଇଠି ପରମାତ୍ମାକୁ ମାତୃଗର୍ଭରେ ଦର୍ଶନ କରୁଥିଲା ବେଳେ ଜୀବାତ୍ମା କହୁଥିଲା ଯେ ପ୍ରଭୁ, ମୁଁ ତୁମକୁ ଦର୍ଶନ କରୁଛି ଆଉ ଯେତେବେଳେ ମର୍ତ୍ତ୍ୟମଣ୍ଡଳକୁ ମୁଁ ଯିବି, ତୁମକୁ ଭଜନ କରୁଥିବି। ଯଦି ମର୍ତ୍ତ୍ୟମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରିରେ ସୁମରିରେ ସୁମରି। ବଡ ମାୟାବୀ ଜୀବ ନୁହେଁ କାହାରି, ବଡ ମାୟାବୀ ଜୀବ ନୁହେଁ କାହାରି। ଯଦି ମର୍ତ୍ତ୍ୟମଣ୍ଡଳକୁ ମୁଁ ଯିବି, ତାହେଲେ ତୋତେ ସ୍ମରଣ କରିବି। କିନ୍ତୁ ଯେତେବେଳେ ସଂସାରକୁ ଆସିଛି ବୋହୂ, ଆତ୍ମା ରୂପୀ ବୋହୂଟି ଆସିଛି, ସେତେବେଳେ ଆଉ ପରମାତ୍ମାକୁ ଭୁଲି ଯାଇଛି। ସେ ସଂସାରର ବନ୍ଧନ ହୋଇ ସେ ଭୁଲି ଯାଇଛି। ଏଇ ସାଂସାରିକ ଲୋକଙ୍କୁ ସେ ରସରେ ରସାଇଛି। ଯେତେବେଳେ ବୋହୂ ମାତୃଗର୍ଭ ବାପ ଘରୁ ଆସିଛି, ଆପଣା ପତିର ସଙ୍ଗେ ସଙ୍ଗ ନାହିଁ, ରସରେ ରସାଇ ପରକୁ। ତା ଅର୍ଥ ଆପଣା ପତି, ନିଜର ପତିକି, ପତି ରୂପକ ପରମାତ୍ମାଙ୍କ ସହିତ ଆଉ ସଙ୍ଗ ନାହିଁ, ଆଉ କନେକ୍ସନ ନ କରି, ଆଉ ସଂଯୋଗ ନ କରି ସେ କଣ କରିଛି ନା ସଂସାରରେ ସମସ୍ତଙ୍କୁ ରସରେ ରସାଇଯିବା, ଅର୍ଥାତ୍ ସଂସାରରେ ବନ୍ଧନରେ ବାନ୍ଧି ହୋଇଛି। ମନରେ ହରି ଭଜନ ଛାଡି ମନରେ ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡି। ମନରେ ହରି ଭଜନ ଛାଡି ମନରେ ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡି। ମନରେ ହରି ଭଜନ